ଏହି ଲୋକର ହାତ ହଠାତ୍ କାନ୍ଥ ଭିତରକୁ ଚାଲି ଯାଉଛି। ଲୋକ ପୁରାପୁରି ଡରି ଯାଇଥିଲା। ଇଏ ଏପଟ ସେପଟ ଦେଖିବାକୁ ଲାଗୁଛି। ପୁଣି ଧୀରେ କାନ୍ଥ ଭିତରକୁ ହାତ ପୁରାଇ ଦେଉଛି। ଲୋକ ହାତ କାନ୍ଥ ଭିତରକୁ ଯାଉଥିଲା। ଏମିତି ଚମତ୍କାର ଏ ଜୀବନରେ ପ୍ରଥମ ଥର ଦେଖୁଥିଲା। ତେବେ ଇଏ ଖୁସିରେ ଦୌଡ଼ିକି ଗୋଟେ ଘରକୁ ଯାଉଛି। ଆଉ ଆଗ ଦିନ ଲୋକ ଗଛ ପାଖରେ ଠିଆ ହୋଇଥିଲା। ଇଏ ସେଇ ଗଛକୁ ଛୁଇଁକି ଦେଖିବାକୁ ଚାହୁଁଥିଲା। ହେଲେ ତେବେ ଗୋଟେ ଲୋକ ଦେଖିକି ହାତକୁ ତଳକୁ କରିଦେଉଛି। ପୁଣି ତା ସାଙ୍ଗ ଆସୁଛି ଆଉ କଥା ହେବାକୁ ଲାଗୁଛି। ଏବେ ଲୋକ ଅଫିସରେ ବସିକି ସେଇ କଥା ବିଷୟରେ ଭାବୁଥିଲା। ତା ପେଟ ଭିତରକୁ ସେଇ କଥା ଯାଉନଥିଲା। ତେବେ ତା ମାଲିକ ତା ପାଖକୁ ଆସୁଛି। ଇଏ ଜଲ୍ଦି ଯାଇକି କବାଟ ବନ୍ଦ କରିଦେଉଛି ଆଉ ନିଜ ମାଲିକକୁ ସବୁ କଥା କହିଦେଉଛି ଯାହା ଯାହା ତା ସହିତ ହୋଇଥିଲା। ହେଲେ ତା ମାଲିକ ତା କଥାରେ ବିଶ୍ୱାସ କରୁନଥିଲା। ତେବେ ସେ କହୁଛି ମୁଁ କରିକି ଦେଖାଇ ପାରିବି। ଲୋକ କାନ୍ଥ ପାଖକୁ ଯାଉଛି ଆଉ କହୁଛି ମୁଁ ଏ ଭିତରକୁ ଯାଉଛି। ତା ମାଲିକ ବି କହୁଛି କାନ୍ଥ ଭିତରକୁ ଯିବାକୁ। ତେବେ ସେଇ ଲୋକ ଜୋରରେ ଆଖିକୁ ବନ୍ଦ କରୁଛି ଆଉ କାନ୍ଥ ଆର ପଟକୁ ଚାଲି ଯାଉଛି। ସେଠାରେ ଝିଅକୁ କିଛି ଶବ୍ଦ ଶୁଣା ଯାଉଛି। ଝିଅ ଏପଟ ସେପଟ ଦେଖୁଛି। ପୁଣି ସେଇ ଶବ୍ଦକୁ ଭୁଲି ଯାଉଛି ଆଉ ତା ମାଲିକ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏବେ ଲୋକ ଲୁଚିକି ସେ ଝିଅକୁ ଦେଖୁଥିଲା। ପୁଣି ଚାହା ପାଖକୁ ଦେଖୁଛି। ଧୀରେ ଧୀରେ ଚାହା ଧରିକି ଆର ପଟକୁ ଚାଲି